ଯାହାଙ୍କୁ ଆମେ ରବି ବାବା ବୋଲି ଡାକୁ, ତାଙ୍କୁ ବୁଝିବା ବଡ଼ କଷ୍ଟ। କିଏ କହ ହୁଏତ କହିବ ନଡ଼ିଆ ଭଳି, ବାହାର ହେଉଛି ଟାଣ, ଭିତର ହେଉଛି ମଧୁରତାରେ ପୂର୍ଣ୍ଣ। କିଏ କହିବ ପଣସ ଭଳି। କେତେକ କହନ୍ତି ସେ ଅତ୍ୟନ୍ତ କ୍ରୋଧୀ, କ୍ଷଣକୋପୀ। କେହି କେହି ତାଙ୍କୁ ନାଲି ଲଙ୍କା ମଧ୍ୟ କହନ୍ତି। କିନ୍ତୁ ତାଙ୍କୁ ଯିଏ ବୁଝିଛି, ତାଙ୍କୁ ଯିଏ ଜାଣିଛି, ତାଙ୍କୁ ଯିଏ ଚିହ୍ନିଛି କିଛି କିଛି, ସେ ଠିକ୍ ଭାବରେ ବୁଝି ନେବ ସେ ଜଣେ ଏକ ଅଲୌକିକ ଏବଂ ବାହାରୁ ଧରା ପଡ଼ୁନଥିବା, ଭିତରେ ନିଜର ସ୍ଥିତିକୁ ଲୁଚେଇ ରଖୁଥିବା ମହାପୁରୁଷ। ଓଡ଼ିଶା ମାଟିରେ ଜନ୍ମ ନେଇ ଓଡ଼ିଶାରେ ଖେଳିଛନ୍ତି, ଓଡ଼ିଶାରେ ବୁଲିଛନ୍ତି, ଓଡ଼ିଶାର ପାଣି ପବନରେ ନିଜକୁ ବଢ଼ିଛନ୍ତି ଏବଂ ଅନେକଙ୍କୁ ନିଜର ଆଚରଣ ଦ୍ୱାରା, ଶୃଙ୍ଖଳା ଦ୍ୱାରା, ନିଜର ଶାଣିତ ବାଣୀ ଦ୍ୱାରା ଗଢ଼ି ତୋଳିଛନ୍ତି। ପୂଜ୍ୟ ଶ୍ରୀ ରବି ବାବାଙ୍କୁ ସ୍ମରଣ କରି ମୋର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ଆଦର୍ଶକୁ ଆମେ ଭୁଲି ନ ଯାଉ। ତାଙ୍କର ସେଇ ଦୀପଶିଖା, ଜୀବନର ଦୀପଶିଖା, ତାଙ୍କର ବାଣୀ, ତାଙ୍କର ଜୀବନଧାରା, ତାଙ୍କର କୃତି ମାଧ୍ୟମରେ ଜଳି ରହୁ ଆମମାନଙ୍କର ଏବଂ ଉତ୍ତର ପୁରୁଷମାନଙ୍କ ନିକଟରେ ଏତିକି ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ ହେଉ।